ବର୍ତ୍ତମାନ ପାଇଁ ଘରୁ ବାହାରିଲୁ ଯିବା ପାଇଁ ଦୀପାଙ୍କ ଘରକୁ। କାମ ସରିଲାଣି ସରିନି? ବର୍ତ୍ତମାନ ଅଛି ଦୀପାଙ୍କର ନନା ବର୍ତ୍ତମାନ ଚାଲୁନି। ବର୍ତ୍ତମାନ ପାଇଁ ଭିକ୍ଷା ଦେବା ପାଇଁ ଯାଉଛି। ସେଠି ରକ୍ତ ଭିକ୍ଷା ଦେବା ରକ୍ତ ଭିକ୍ଷା ଦେଇ ସାରିଲା ପରେ ଖାଉଛନ୍ତି। ଦେଖନ୍ତୁ ଖାଇବାକୁ ଷ୍ଟଲ୍କୁ ଯିବା। ଖାଇବାଟା ପୁରା ସୁପର ହେଇଛି। ଦିଅନ୍ତୁ ଆମର ରକ୍ତ ଭିକ୍ଷା ଦେଲେ ଏବେ ଦେଉଛନ୍ତି। ବର୍ତ୍ତମାନ ଲାଇନ୍ ଲଗାଇ ଲୋକମାନେ ଦେଉଛନ୍ତି ଏଠି। ଦେଇ ସାରିଲା ପରେ ତାପରେ ଦେଖନ୍ତୁ ବର୍ତ୍ତମାନ ଦୁଇ ଭଉଣୀ ମିଶି କମ୍ପିଟିସନ୍ ଖାଉଛନ୍ତି। କାହାର ଆଗେ ସରୁଛି ଆମେ ସେଇଟାକୁ ଦେଖିବା। ବର୍ତ୍ତମାନ କାହାର ସରୁଛି ବର୍ତ୍ତମାନ ଇଏ ବର୍ତ୍ତମାନ ହଉ ଦେଖାଯାଉ। ବର୍ତ୍ତମାନ ପାଇଁ ଖାଉଛନ୍ତି କମ୍ପିଟିସନ୍ ଲାଗିଛି। ବର୍ତ୍ତମାନ ପାଇଁ ଆଇଟମ୍ ସବୁ କ'ଣ କ'ଣ ଦେଖାଯାଉ କାହାର ଆଗେ ସରୁଛି। ଦେଖିଦିଅନ୍ତୁ। ବର୍ତ୍ତମାନ ଆଇଟମ୍ ଗୁଡ଼ା ସବୁ ବାସ୍ ପନିର ବର୍ତ୍ତମାନ ପାଇଁ ଭାଉଜ ଆସିଲେ। ମିକ୍ସ ତରକାରୀ ଡାଲି ଭାଉଜ ତମେ ଖାଇବ? ବାକି ରେଡ଼ି। ବର୍ତ୍ତମାନ ପାଇଁ ଦୁଇ ଭଉଣୀ କଣ୍ଟେଷ୍ଟ କରି ଖାଉଛନ୍ତି। ଦେଖିବା କ'ଣ କେତେ ଶୀଘ୍ର ଖାଇପାରୁଛନ୍ତି କିଏ। ପରେ ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଶୀର୍ବାଦ କରୁଛନ୍ତି ଭଉଣୀ। ପ୍ରଥମେ ନାଚ ଡ୍ୟାନ୍ସ ମାନେ ମୋବାଇଲ ଡ୍ୟାନ୍ସ ଭାଉଜ କରିବେ। ଓ ପୁରା ଡ୍ୟାନ୍ସ ଭାଉଜ କରିବେ। ଦେଖିବେ ଆପଣ ଦେଖିବେ ପୁରା ଡ୍ୟାନ୍ସ ହେଉଛି। ଭାଉଜ ନାଚୁଛନ୍ତି ଟିକେ ଦେଖନ୍ତୁ। ଖୁସି ଲାଗୁଛି। ନନା ବି ସେପଟେ ନାଚୁଛନ୍ତି। ରୋଷେଇ ରେଡ଼ି। ମୋତେ ବି ଝିଅକୁ ଧରିକି ନଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ହେଲେ ମୁଁ ନାଚିଲିନି। ଓଭରଲୋଡ଼ ଟାଙ୍କିଟା ହେଇଯାଇଥିଲା ଖାଇବାଟା, ସେଥିଲାଗି ନାଚି ପାରିଲିନି। ବର୍ତ୍ତମାନ ପାଇଁ ଆମ ରାତିରେ ଶଳାମାନଙ୍କର ସବୁ ପାର୍ଟି ବନେଇଛନ୍ତି। ପାର୍ଟିଟା ପୁରା ଜବରଦସ୍ତ ମୋବାଇଲ ପାର୍ଟିଟା ବନେଇଛନ୍ତି। ପୁରା ଏକଦମ ଦେଶୀ ଦେଶୀ ପତ୍ର ପକେଇକି ପୁରା କଦଳୀ ବର୍ତ୍ତମାନ ପାଇଁ ଭିଡ଼େଇ ଭାଇକି ପରସିବେ। ଧନକୁ ଚର୍ବି 5ଟା ଦେଇଛ ଅଣ୍ଡା ଝୋଳଟା କିନ୍ତୁ ପୁରା ଚର୍ବି ପୁରା ଏକଦମ ବର୍ତ୍ତମାନ ପାଇଁ ଖାଇବା ଖାଇସାରିଲା ପରେ ନା ଝୋଳଟା ପୁରା ବାକି ହେଇଛି। ଉଠାଇଦେବ ଫଳମୂଳ ସହିତ। ତାପରେ ଆପଣଙ୍କୁ ଭଲ ଲାଗିଥିଲା ଲାଇକ୍ କମେଣ୍ଟ ସେୟାର କରିବେ ନିଶ୍ଚିତ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ଛୁଆମାନେ ପୁରା ଖୁସିରେ ଏକଦମ ମୋବାଇଲ ପାର୍ଟିଟା ବନାଉଛନ୍ତି। ଆପଣମାନେ ବି ଆପଣ ଶ୍ୱଶୁରରୁ ଗଲେ ନିଶ୍ଚିତ ଆପଣ ଶଳାମାନେ ଏମିତି ଆପଣଙ୍କୁ ଚିକିତ୍ସା କରିବେ। ନିଶ୍ଚିତ ପାଖାପାଖି ରହିବେ। ଯାହା ମୋତେ ଖୁସି ଲାଗିଲା। ଶଳାମାନେ ବହୁତ ଆନନ୍ଦ ସହକାରେ ଭାଇମାନଙ୍କୁ ସମ୍ମାନ ସହକାରେ ରାତିଟା ଏନ୍ଜୟ କଲେ। ବର୍ତ୍ତମାନ ପାଇଁ ଖାନା ପିନା ପତ୍ର ଦେଖନ୍ତୁ ପାଖାପାଖି 50% ଖାଇସାରିଲୁଣି।